ଧରା ହେଲା ମୋବାଇଲ ଲୁଟେରା ଗ୍ୟାଙ୍ଗ, ଗ୍ରାହକଙ୍କୁ ମୋବାଇଲ ଫେରାଇଲା ପୋଲିସ। ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ଏକ ମୋବାଇଲ ଲୁଟେରା ଗ୍ୟାଙ୍ଗ ଧରିବାରେ ସଫଳ ହୋଇଛି। ଛୁରୀ ଦେଖାଇ ଲୋକଙ୍କୁ ଡରାଇ ଲୁଟ୍ କରୁଥିବା ତିନି ଜଣ ଲୁଟେରାଙ୍କୁ ବାନ୍ଧିବା ସହ ଚୋରି ହୋଇଥିବା ନଅଗୋଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଗିରଫ ତିନି ଜଣ ହେଲେ ସହର ଅରଡ଼ ବଜାର ଅଞ୍ଚଳର ଜୟନ୍ତ ଦାସ, ରୂପାଇ କିସ୍କୁ ଏବଂ ନୂଆପୁର ଅଞ୍ଚଳର ଭରତ ଦାସ। ସୂଚନା ଅନୁସାରେ, 25 ତାରିଖ ରାତିରେ ଭୋଗରାଇ ବ୍ଲକର ତପନ କୁମାର ଜେନା ଓ ତାଙ୍କର ଜଣେ ବନ୍ଧୁ ଟ୍ରେନ୍ରେ ପୁରୀ ଯିବା ପାଇଁ ଅରଡ଼ ବଜାର ଦେଇ ଷ୍ଟେସନ ଯାଉଥିଲେ। ଏହି ସମୟରେ ଏହି ତିନି ଜଣ ଟ୍ରେନ୍ ଲାଇନ୍ ନିକଟରୁ ପ୍ରଥମେ ତପନଙ୍କ ଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ଏହାର କିଛି ସମୟ ପରେ ପୁଣି ସେମାନଙ୍କର ପିଛା କରି ତପନଙ୍କ ବନ୍ଧୁଙ୍କ ଠାରୁ ରୂପାମୁଦି ସହ ମୋବାଇଲ ଛଡ଼ାଇ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ତପନ ସହଦେବଖୁଣ୍ଟା ଥାନାରେ ଏତଲା ଦେଇଥିଲେ। ସେମାନଙ୍କ ଅଭିଯୋଗ ପରେ ସହଦେବଖୁଣ୍ଟା ଥାନା ଅଧିକାରୀ ଆଲୋକ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଚାରିଆଡ଼େ ଖୋଜାଖୋଜି କରି ଏହି ତିନି ଜଣ ଲୁଟେରାଙ୍କୁ ଧରିଥିଲା। ତେବେ ଏମାନଙ୍କ ନାଁରେ ବହୁ ଅପରାଧିକ ମାମଲା ଥିବା ବେଳେ ଜୟନ୍ତ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ଚୋରି, ଛିନତାଇ, ଲୁଟ୍ ଭଳି ଏକାଧିକ ମାମଲା ରହିଛି ବୋଲି ସିଟି ଡିଏସ୍ପି ନିର୍ମଳା ଗୋଚ୍ଛାୟତ ସୂଚନା ଦେଇଛନ୍ତି। ତପନ କୁମାର ଜେନା ବୋଲି ଭୋଗରାଇ ଅଞ୍ଚଳର ଜଣେ ଲୋକ, ତାଙ୍କର ଜଣେ ସାଙ୍ଗ ପିଲା, ଜଣେ ୟଙ୍ଗ ପିଲା, 19 ଇୟର୍ସର, ସେ ତାଙ୍କ ଜଣେ ଫ୍ରେଣ୍ଡ ସହିତ ସେ ଯାଉଥିଲେ ପୁରୀ। ଅରଡ଼ ବଜାର ସେଇ ରେଲୱେ ଟ୍ରାକ୍ ପାଖରେ ତାଙ୍କୁ ଅରଡ଼ ବଜାର ଦି ଜଣ ଆଉ ଗୋଟେ ପିଲା ଅଛି ତାଙ୍କ ସାଙ୍ଗରେ ଆସୋସିଏଟ ତାଙ୍କର, ସେ ତିନି ଜଣ ଯାକ ତାଙ୍କଠୁ ମୋବାଇଲ ଗୋଟେ ତାଠୁ ଜବରଦସ୍ତି ଛଡେଇଲା। ସେ ମୋବାଇଲଟା ଗୋଟେ ନେଇକି ପଳେଇଲା। ତାପରେ ତା ସାଙ୍ଗ ଫାଙ୍ଗ ଯେମିତି ତାଙ୍କୁ ଗୋଡେଇ ଗଲେ, ସେ ପୁଣି ତାଙ୍କୁ ଛୁରୀ ଦେଖେଇକି ମୋବାଇଲଟା ଆଉ ରୂପା ମୁଦିଟା ତା ଆଙ୍ଗୁଠିରୁ ଛିଙ୍କି ନେଇଗଲେ। କେସ୍ ହେଇଥିଲା ସହଦେବଖୁଣ୍ଟା ଥାନାରେ। ଆଜି ସହଦେବଖୁଣ୍ଟା ପୋଲିସ ତିନି ଜଣଙ୍କୁ ସେ କେସରେ ଆରେଷ୍ଟ କରିଛି। ତ ତାଙ୍କଠାରୁ ନଅଟା ମୋବାଇଲ ରିକଭରି ହେଇଛି। ତ ସେଥିରେ ଯିଏ ଅଛନ୍ତି ଆସାମୀ ଦି ଜଣ, ଜଣେ ଯିଏ ଛୁଆ ବୋଲିକି ପିଲାଟା ଅଛି, ତା ନାଁ ହଉଛି ଜୟନ୍ତ ଦାସ ଆଲିଆଜ ଛୁଇଁ। ତା ନାଁରେ ଆଠଟା କେସ୍ ଅଛି, ସବୁ ଯାକ ବର୍ଗୁଲାରୀ ଆଉ ରବରି ଆଉ ଚୋରି କେସ୍। ସେଥିରେ କଷାଫଳ ଥାନା, ସହଦେବଖୁଣ୍ଟା ଥାନା, ଭୋଗରାଇ ଥାନା, ତଲସାରୀ ଥାନା, ଖନ୍ତାପଡ଼ା ଥାନା, ବସ୍ତା ଥାନା, ଟାଉନ ଥାନା, ନୀଳଗିରି ଥାନା, ସବୁ ଏରିଆରେ ସେ ପ୍ରପର୍ଟି ଅଫେନ୍ସ ସବୁ କରିଛି। ଆଉ ତା ବାଦେ ଯିଏ ଆଉ ଜଣେ ପିଲା ଅଛି ତା ସାଙ୍ଗରେ, ସେକେଣ୍ଡ ପିଲାଟା ଯେ ତା ଆସୋସିଏଟ ଯିଏ ଭରତ ଦାସ, ତା ନାଁରେ ବି ଗୋଟେ କେସ୍ ଅଛି। ରୂପାଇ କିସ୍କୁ ଯିଏ, ସେ ଏବେ ନୂଆ ନୂଆ ତାଙ୍କ ସାଙ୍ଗରେ ମିଶିଛି। ଏମାନେ ସବୁ ଏଇଭଳିଆ କାମ କରୁଛନ୍ତି। ଯୋଉମାନଙ୍କର ମୋବାଇଲ ସବୁ ଇଏ ହେଇଥିଲା, ତାଙ୍କୁ ବି ଆଜି ସବୁ ଦିଆ ହେଇଗଲା। ଅନ୍ୟପଟେ ଜବତ ମୋବାଇଲ ଫୋନ୍ ଗୁଡ଼ିକ ପୋଲିସ ଗ୍ରାହକଙ୍କୁ ଫେରାଇ ଦେଇଛି।